आउ केटा दिन परे कार्तिक पूर्णिमा ओडिया बणिक मानक स्मृति उद्देश्य पालन होब यह पवित्र डंगा भसा पर्व एथिपाई डंगा प्रस्तुति रे लागि पड़िले कारीगर दुई वर्ष धरि कोरोना कटकणा पई डंगा भसा पर्व संपूर्ण फीका पड़ा कारीगर मानक डंगा बिक्री नहेबारु सेमाने बहु क्षति सहितले ए वर्ष पुणी सेमाने आशा बांधि किछि दि पैसा रोजगार करिबे डंगा बिक्री हेबो आउ दुई पैसा लाभ हेबो हेले एजे आशा आशारे उभय डंगा कारीगर व्यापारी और ग्राहक तेज चलतु एने देखा एक स्वतंत्र रिपोर्ट आशा आशंकर डंगा कारीगर ए हेउची कटक जिला सालेपुर निकटस्थ चंद्रादीपुर गाँ चली डंगा तैयारी काम सोल कटा जाए से विभिन्न रकम रंगरे चित्र विचित्र करा जाउची पठा दिया जाए से सबको जोड़ा जाउची ए गाँव में रुहंती अनेक डंगा कारीगर प्रतिवर्ष कार्तिक पूर्णिमा पई एमाने विभिन्न प्रकार डंगा तैयारी करते डंगा काम दिन राति लागि पड़ती सहपरिवार घरर महिला मानक ठारु आरंभ करी पुरुष माने समस्त लागी थांती डंगा तयारी काम मु डंगा एमती बुला बुली करथली तबरे एबे सिकिबारु 4 6 वर्ष हला सिकिलेनी ତା'ପରେ ଏମିତି ଆଉ ମୁଁ କହିଲି ବସିଲେ କ'ଣ ହେବ କିଛି ଡଙ୍ଗା କଲେ ବିକ୍ରି ବଟା ହେବ ତା'ପରେ କରୋନା ଆଜ୍ଞା ପୁରା ଜୀବନକୁ ଆମର ମାରିଦେଲା ସବୁ ଦରଦାମ ବଢ଼ିଗଲା ରଙ୍ଗ ଫଙ୍ଗ ତୁଳି ଏସବୁ କିଛି ମିଳୁନି ଆଉ ଯେ ଯଦି ସରକାର ଟିକେ ଆମକୁ ସାହାଯ୍ୟ ହୁଅନ୍ତେ ତାହେଲେ ଆମେ ଆଗକୁ ଆଉ ଟିକେ ଭଲ କରନ୍ତୁ ଯେଉଁମାନେ 2-3 ହଜାର କରିଛୁ ଆଜ୍ଞା ସେଇ 2-3 ହଜାର କରିଛୁ ଆଜ୍ଞା କେହି ବେପାରୀ ଆସୁନାହାନ୍ତି ଆଉ ଏ କରୋନା ପାଇଁକି ଆମ ସାଙ୍ଗରେ ଖଟ ସାଜୁଛି ଆଉ ବିଗତ 2 ବର୍ଷ ହେଲାଣି କରୋନା କଟକଣା ହେତୁ ଡଙ୍ଗା ବିକ୍ରି ହୋଇପାରିନଥିଲା ଫଳରେ ବହୁ ଡଙ୍ଗା ବଳି ପଡ଼ିବା ସହିତ ଲାଭ ଟିକକର ଆଶା ମଧ୍ୟ ଭାସି ଯାଇଥିଲା ପାଣିରେ ହେଲେ ଏ ବର୍ଷ ଯଦିଓ ପୂର୍ବ ବର୍ଷ ତୁଳନାରେ କଟକଣା ଟିକିଏ କୋହଳ ହୋଇଛି ତଥାପି ଆଶା ଆଶଙ୍କାରେ ପ୍ରସ୍ତୁତକାରୀ ଏଯାଏ ବି କେହି ବେପାରୀ ସେମାନଙ୍କଠାରୁ ଡଙ୍ଗା କିଣୁନାହାନ୍ତି ବୋଲି କହିଛନ୍ତି କାରିଗର କ'ଣ ହେଉଛି ବିକ୍ରି ହେଇପାରିବ ମନରେ ଅଛି ବିକ୍ରି ହେବ ବୋଲି ଏପର୍ଯ୍ୟନ୍ତ ଗରକ କେହି ଆସିନାହାନ୍ତି କେତେ ଜଣ ଆପଣ ଡଙ୍ଗା ତିଆରି କରୁଛନ୍ତି ଆମେ ସବୁ 7-8 ଜଣ ମିଶିକି କରୁଛୁ ଏବେ କେତେ ଭେରାଇଟିର କଲେଣି ସବୁ ଡଙ୍ଗା ଇଏ କେତେ ଭେରାଇଟିରେ ସବୁ ବିଭିନ୍ନ ପ୍ରକାରର ଅଛି କେଉଁ କେଉଁ ଡିଜାଇନ୍ ହେଉଛି ବତକ ହଂସ ବୋଇତ ହେଇଛି ଏମିତି ସାଧା କାଗଜ ଡଙ୍ଗା ବି ହେଇଛି ଏଭଳି ସ୍ଥଳରେ ସରକାର ସହଯୋଗ କରିଲେ ଡଙ୍ଗା ଭସା ପର୍ବ ହେବା ସହିତ ସେମାନେ ଭଲ 2 ପଇସା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି ଓଡ଼ିଆ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ନିର୍ଦ୍ଦେଶନ ଦେଉଥିବା ଏହି ସମୃଦ୍ଧ ପର୍ବଟିରେ ଡଙ୍ଗା ଭସାଇଲେ ହିଁ କାରିଗରମାନଙ୍କର ଏହି କୂଳ ବ୍ୟବସାୟ ବଞ୍ଚି ରହିବ ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ ଭରସା ନ୍ୟୁଜ୍